ओम नमो भगवते वासुदेवाय। षोडशोऽध्याय सिद्धियोगकंथन। श्री भगवान वाच। बोलन्ति कमलारमण उद्धव सावधाने शुण। ए ज्ञान जोग ए जगते ज्ञानी साधन्ति एहि मते। ए पूर्ण बहुदिने सिद्धि जोग प्रकाशे नाना विधि। एणु भकत जोगी जने साध्य करन्ति अल्प दिने। निकटे खटे सर्वसिद्धि अष्टांग जोगे प्रसिद्धि। एमन्ते कृष्ण मुखु शुणी उद्धव कहे मंजुबाणी। उद्धव वाच। शुण हे कमलारमण अशेष ब्रह्मांड कारण। केउं धारणा केउं मते ज्ञानी साधन्ति ए जगते। भक्ति लक्षण अबा केते कह निर्णय सर्वनिर्णय कह मोते। श्री भगवान वाच। कृष्ण कहन्ति अनुमाने शुण उद्धव सावधाने। संसारे अष्टादश सिद्धि ज्ञानी साधन्ति नाना विधि। सिद्धिंक मध्ये अष्टसार तेणु मु बोलाई ईश्वर। अणिमा आदि अष्टनिधि भक्ति लक्षण ए प्रसिद्धि। जे बण सिद्धि रहे शेषे स्वभावे तिनि गुणे मिशे। अणिमा लंघिमा एबेनि महिमा आदि सिद्धि तिनि। जोगींक देहे थान्ति निर्ते प्राप्तिर होइ इन्द्रियुक्ते। प्राकाम्य श्रुति दृष्टि बसे ईशिता शक्ति परकाशे। बसिता शक्ति जे बोलाई विषय तांकु न लागई। अष्टमे सिद्धि अवसिता जोगींक मनोरथ दाता। क्षुधा पिशाचा जरा मृत्यु जे लोभ मोह गुण हेतु। ए षड ऊर्मि निवारण सर्वज्ञ सिद्धि ए लक्षण। प्राणिये अति दूरे थाई निंदास्तवने जाहा कही। से कथा जानई तक्षण दूर श्रवणे एहा नामे। विश्व संसार चराचर निर्त्व जे एହାର गोचर। उद्धव सावधाने शुण दूरदर्शन ए लक्षण। मनहु बेग देह गति ए सिद्धि मनोज कहन्ति। जे काम रूप सिद्धि कही कल्पिते देह प्रकाशई। चतुर दिशे सिद्धि शुण से जे पर काय प्रवेशन। इच्छा मरण जेबे होई स्वच्छंद मृत्यु सिद्धि सेहि। देवंक संगे विहरई मरण सिद्धि ताकु कही। मन कल्पिते फल पाई संकल्प सिद्धि से बोलाई। ध्यान धारणा जोग बळे जाहा कहन्ति अवहेळे। अन्यथा नुहई से पूर्ण वचन सिद्धि तार नाम। ए सिद्धि अष्टादश जान सामान्य सिद्धि एबे शुण। भूत भविष्य वर्तमान जोगी जानन्ति जोग ध्यान। ए सिद्धि त्रिकालज्ञ नाम आवर सिद्धि एबे शुण। शीत बरषा घर्म बात ताहाकु न करई ग्रस्त। जेते त्रिविध ताप नाही आद्यंत सिद्धि से बोलाई। प्राणीक चिते जेणे बाणी चितज्ञ सिद्धि ता बखाणी। अनल तपन जलधि ए पुरे विष शास्त्र आदि। ए सर्व जेणे न बाधई विष्टम्भ सिद्धि ताकु कही। पर रिपु बळे
ଅଜୟ ହୋଇ ସର୍ବ କରେ। ଶୁଣ ଉଦ୍ଧବ ମନ ଦେଇ, ଅପରାଜୟ ସିଦ୍ଧି ସେଇ। ସକଳ ସିଦ୍ଧି ତୋ ଗ୍ରତେ, କହିଲି ଉପଦେଶ ମୋତେ। ଯେଉଁ ଧାରଣେ ଯେଉଁ ସିଦ୍ଧି, ଶୁଣ କହିବା ଯଥା ବିଧି। ଯେ ଭୂତ ସୂକ୍ଷ୍ମେ ଦେଇ ମତି, ଧାରଣା ଯୋଗେ ମୋତେ ଚିନ୍ତି। ଏଣୁ ସେ ସୂକ୍ଷ୍ମ ରୂପେ ରହି, ଅଣିମା ସିଦ୍ଧି ଯେ ଲଭଇ। ମହତ ରୂପେ ମୋତେ ଚିନ୍ତି, ମହିମା ସିଦ୍ଧି ସେ ଲଭନ୍ତି। ସକଳ ଭୂତ ମଧ୍ୟେ ମୁହିଁ, ଅଣୁପ୍ରମାଣେ ପ୍ରକାଶଇ। ସେ ରୂପେ ଯୋଗ ବଳେ ଧ୍ୟାଇ, ଲଙ୍ଘିମା ସିଦ୍ଧି ସେ ଲଭଇ। ଅହଙ୍କାରଣ ରୂପେ ମୋତେ, ସାଧଇ ଇନ୍ଦ୍ରିୟ ସଂଯୁକ୍ତେ। ଚିତ୍ତେ ଧରଇ ଯୁଗ ବଳେ, ସେ ବ୍ୟାପ୍ତି ସିଦ୍ଧି ଲଭେ ହେଳେ। ସେ କ୍ରିୟା ଭାବି ସର୍ବଭୂତେ, ଈଶିତ ସିଦ୍ଧି ଲଭେ ନିର୍ତ୍ୱେ। ସକଳ ଐଶ୍ୱର୍ଯ୍ୟ ଧାମ, ତୃତୀୟ ରୂପେ ନାରାୟଣ। ଧାରଣା ଯୋଗେ ଚିତ୍ତ ଧରି, ବସିତା ସିଦ୍ଧି ବଶ କରି। ନିର୍ଗୁଣ ବ୍ରହ୍ମ ରୂପେ ମୋତେ, ମନ ନିବେଶି ଶୁଦ୍ଧ ଚିତ୍ତେ। ଆନନ୍ଦେ ମୋର ପାଦ ଧ୍ୟାଇ, ସେ କାମ ବସାଇତା ପାଇ। କ୍ଷୀର ଜଳଧି ମଧ୍ୟେ ସ୍ଥାନ, ବୋଲାଇ ଶ୍ୱେତ ଦୀପ ନାମ। ସେ ସ୍ଥାନ ମଧ୍ୟେ ମୋର ନାମ, ନୀଳ ଜଳଦ ତନୁ ଶ୍ୟାମ। ସେ ରୂପ ଚିନ୍ତି ଯୋଗ ବଳେ, ଜିଣଇ ଷଡ଼ ଊର୍ମି ହେଳେ। ଆକାଶ ପ୍ରାୟ ଶୂନ୍ୟ ରୂପୀ, ମୁଁ ଥାଇ ସର୍ବଭୂତେ ବ୍ୟାପୀ। ଯେ ମୋତେ ସର୍ବ ରୂପେ ଭାବେ, ଦୂର ଶ୍ରବଣ ହେଳେ ଲଭେ। ଚକ୍ଷୁ ଯୁଗଳ ସୂର୍ଯ୍ୟେ ଥୋଇ, ନୟନେ ସବିତା ବସାଇ। ବେନି ସଂଯୋଗ ମଧ୍ୟ ଗତେ, ମୋତେ ଧ୍ୟାଇବ ଦୃଢ଼ ଚିତ୍ତେ। ସେ ସୂକ୍ଷ୍ମ ଦୃଷ୍ଟି ସିଦ୍ଧି ହୋଇ, ସକଳ ବିଶ୍ୱ ସେ ଦେଖଇ। ମନ ବଚନ ଦେହ ପ୍ରାଣ, ଦେଇ ଯେ ଭଜେ ମୋ ଚରଣ। ମନର ସଙ୍ଗେ ତାଗ ମନ, ଏ ସିଦ୍ଧି ମନୋଜବ ନାମ। ଅଚିନ୍ତା ଶକ୍ତି ମୋ ଚରଣ, ଧାରଣା ଯୋଗେ କରି ଧ୍ୟାନ। ଯେ ରୂପ କଳ୍ପଇତା ନାମେ, ସେ ରୂପ ହୋଇ ତତକ୍ଷଣେ। ଶୁଣ ଉଦ୍ଧବ ସାଧୁ ଧୀର, ଯେ କାମ ରୂପେ ଯୋଗେଶ୍ୱର। ପର ଶରୀର ଶୂନ୍ୟ ଦେଖି, ତା ଦେହେ ଆତ୍ମା ଉପଲକ୍ଷି। ଧ୍ୟାନ କରଇ ମୋର ପାଦେ, ଶରୀର ଦେଖି ଅପ୍ରମାଦେ। ପଶଇ ତାର ଦେହେ ଯାଇ, କାୟା ପ୍ରବେଶ ସିଦ୍ଧି ଏହି। ମୋ ରୂପ ବ୍ରହ୍ମମୟ ଧ୍ୟାନେ, ଦୃଢ଼େ ବସଇ ଯୋଗାସନେ। ପ୍ରାଣ ତୋଳିବ ଯୋଗ ବଳେ, ସ୍ଥାପିବ ହୃଦୟ କମଳେ। ପୁଣି ତୋଳିବ ହୃଦ ମଧ୍ୟେ, ନେଇ ସ୍ଥାପିବ ବ୍ରହ୍ମରନ୍ଧ୍ରେ। ସେ ବ୍ରହ୍ମରନ୍ଧ୍ର ଭେଦି ବଳେ, ପରମ ବ୍ରହ୍ମ ଆସ୍ଥା ମିଳେ। ଶୁଣ ହୋ ଭକତ ଉତ୍ତମ, ସ୍ୱଚ୍ଛନ୍ଦ ମୃତ୍ୟୁ ଏହା ନାମ। ନିର୍ତ୍ୱ ମୁଁ ସତ୍ୟ ରୂପେ ଥାଇ, ଯେ ମୋତେ ସତ୍ୟ ରୂପେ ଧ୍ୟାଇ। ସାଧିୟ ମୋର ସିଦ୍ଧି ଯୋଗ, ଭୁଞ୍ଜଇ ସ୍ୱର୍ଗ ବୈଭୋଗ। ଯେ କଳ୍ପ ବୃକ୍ଷ ରୂପେ ମୋତେ, ସତ୍ୟ ସ୍ୱରୂପ ଚିତ୍ତେ ନିର୍ତ୍ୱେ। ଧାରଣ ଯୋଗେ ଧ୍ୟାନ ବଳେ, ସଂକଳ୍ପ ସିଦ୍ଧି ଲଭେ ହେଳେ। ସଂସାରେ ହର୍ତ୍ତା କର୍ତ୍ତା ମୁହିଁ, ମୋ ବିନୁ ଅନ୍ୟ ଗତି ନାହିଁ। ମୁଁ ସର୍ବ ଆତ୍ମା ଅଧୀଶ୍ୱର, ମୋହର ନାହିଁ ପରାପର। ଏମନ୍ତେ ଧାରଣା ଧିଆନେ, ସାଧ୍ୟ କରନ୍ତି ଯୋଗୀ ଜନେ।
ଏ ଅଷ୍ଟ ଗୁଣ ସିଦ୍ଧି ଯେତେ କିଞ୍ଚିତ ସାଧନ୍ତି ମୋ ଭକ୍ତେ। ମୋ ନାମ ଶ୍ରବଣ କୀର୍ତ୍ତନେ ସାଧ୍ୟ କରନ୍ତି ଅଳ୍ପ ଦିନେ। ସଂସାରେ ଯେତେ ବସ୍ତୁ ଭାବ ତାହାଙ୍କୁ ନୁହଁ ଦୁର୍ଲଭ। ଏ ଯେତେ ସିଦ୍ଧି ଅଷ୍ଟାଦଶ ଯୋଗୀଙ୍କ ବିଘ୍ନ ଉପଦେଶ। ଭକତି ବଢ଼େ ଜ୍ଞାନ ଯୋଗେ ଏ ବିଘ୍ନ ଆଚରନ୍ତି ବେଗେ। ଯେ ଯୋଗୀ ସିଦ୍ଧି ପଥେ ଯାନ୍ତି ବ୍ୟର୍ଥରେ ଦିନ ସେ ହରନ୍ତି। ଭକତି ମାର୍ଗେ ଜ୍ଞାନ ଯୋଗେ ଜ୍ଞାନୀ ଲଭନ୍ତି ସିଦ୍ଧି ବେଗେ। ମୁଁ ଯେ ସକଳ ସିଦ୍ଧି ଦାତା ଆତ୍ମାର ଗତି ପିତା ମାତା। ମୋ ତହୁଁ ସର୍ବ ସିଦ୍ଧି ସ୍ଫୁରେ ଯେ ଜ୍ଞାନ ଯୋଗ ଏ ସଂସାରେ। ମୁଁ ସର୍ବପତି ହଉଧବ ଯେ ସାଂଖ୍ୟ ଯୋଗ କର୍ମ ଭାବ। ସକଳ ପ୍ରାଣୀଙ୍କ ଗୋଚରେ ମୁଁ ଅଛି ଅନ୍ତର ବାହାରେ। ମୁଁ ହିଁ ସେ ସର୍ବଭୂତ ରାଶି ଅନ୍ତରେ ବାହାରେ ପ୍ରକାଶୀ। ଧରଇ ଆତ୍ମା ରୂପେ ସର୍ବ କେ ଜାଣି ପାରେ ମୋର ଭାବ। ସକଳ ପ୍ରାଣୀଙ୍କ ଗୋଚରେ ମୋ ବିନୁ ଅନ୍ୟ ନାହିଁ ପରେ। ସକଳ ସିଦ୍ଧି ଗୁଣେ ମୁହିଁ ମୋ ତହୁଁ ଅନ୍ୟ ନାହିଁ କେହି। ଏମନ୍ତ କହି ଭାବଗ୍ରାହୀ ସଦୟ ଉଦ୍ଧବଙ୍କୁ ଚାହିଁ। ସେ ହରି ଧ୍ୟାନ କରି ଚିତ୍ତେ ଶ୍ରୀ ଏକାଦଶ ଭାଗବତେ। ବ୍ରାହ୍ମଣ ଜଗନ୍ନାଥ ଭଣି ଭକତ ପ୍ରେମ ତରଙ୍ଗିଣୀ। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପାରମହଂସ୍ୟ ସଂହିତାୟା ବୈୟାସିକ୍ୟା ଏକାଦଶ ସ୍କନ୍ଧେ ଶ୍ରୀକୃଷ୍ଣ ଉଦ୍ଧବ ସମ୍ବାଦେ ସିଦ୍ଧିଯୋଗ କନ୍ଥନ ନାମ ଷୋଡ଼ଶୋଧ୍ୟାୟ। ଓಂ ନମୋ ଭଗବତେ ବାସୁଦେବାୟ।